ନମସ୍କାର ସାଙ୍ଗମାନେ। ଏବେ ଯୋଉ ରେଟରେ ଗଛରୁ ଆମ୍ବ ଝଡୁଛି, ଆଉ କିଛି ଦିନ ପରେ ଆମ୍ବ ଗଛରେ ଆମ୍ବ ସବୁ ସଫା ହେଇଯିବ। ମୁଁ ଆପଣମାନଙ୍କୁ ପୂର୍ବଥର କହିଥିଲି, ଆମର ଆମ୍ବ ଗଛ ନାହିଁ, କିନ୍ତୁ ଆମ ପଡୋଶୀ ଘର ଏତେ ଆମ୍ବ ଦଉଛନ୍ତି, ଆମର ଆମ୍ବ ଗଛ ନାହିଁ ବୋଲି ଜଣା ପଡୁନି। ଆଜି ମୁଁ ଗୋଟା ଆମ୍ବଟାକୁ ଖଟା କରିବାକୁ ଯାଉଥିଲି। ଭାବିଲି ଏଇ ରେସିପିଟା ଆପଣମାନଙ୍କୁ ସେୟାର କରିଦେବି। ପ୍ରଥମେ ଆମ୍ବକୁ ଏମିତି ଛଡେଇ ଦେବେ। ତାପରେ କଢେଇରେ ଅଳ୍ପ ସୋରିଷ ତେଲ ଦେଇ ପଞ୍ଚ ଫୁଟଣ ଓ ଲଙ୍କାକୁ ଫୁଟେଇ ଦେବେ। ହଁ, ଫୁଟଣର ପରିମାଣଟା ଟିକେ ଅଧିକ ଦେବେ। ତାପରେ ଭେସୁଙ୍ଗା ପତ୍ର ଓ ରସୁଣ ଛେଚାକୁ ପକେଇଦେବେ। ରସୁଣ ଛେଚାକୁ ପକେଇଲେ ବାସ୍ନାଟା ବଢିଆ ହେବ। ତାପରେ ତାକୁ ଟିକେ ଏପଟ ସେପଟ କରିଦେଇ ଆମ୍ବ ଯୋଉ ଛଡେଇକି ରଖିଥିବେ, ତାକୁ ପକେଇଦେବେ। ତାପରେ ଆପଣମାନେ ଯେତିକି ପରିମାଣରେ ଝୋଳ ରଖିବାକୁ ଚାହୁଁଥିବେ, ସେଥିରେ ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ହଳଦୀ ଆଉ କଲର ଲଙ୍କାଗୁଣ୍ଡ ପକେଇଦେବେ। ଯଦି ମିଠା ଆମ୍ବ ହୋଇଥିବ ତ ତାହେଲେ ଗୁଡ ପକେଇବେନି। ଯଦି ଖଟା ଆମ୍ବ ହୋଇଥିବ, ତାହେଲେ ଗୁଡ ଦେବେ। ମୁଁ ଯୋଉ ଆମ୍ବ ନେଇଛି, ସେଇଟା ଟିକେ ଖଟା, ସେଥିପାଇଁ ଗୁଡ ପକେଇଲି। ହେଇ ଦେଖନ୍ତୁ, ମୋର ଏବେ ହେଇଗଲାଣି। ଆଉ ଆର ମୁଖ୍ୟ ଜିନିଷ ହଉଛି ଜିରା ଲଙ୍କାଗୁଣ୍ଡ। ତାପରେ ମୁଁ ଶେଷକୁ ଜିରା ଲଙ୍କାଗୁଣ୍ଡ ଦେଇଦେଲି। ମୋର ଏବେ ସମ୍ପୂର୍ଣ୍ଣ ହେଇଗଲା। ଆମ ଏପଟେ ତ କୁହନ୍ତି ୟାକୁ ଦେଶୀ ଅଣ୍ଡା ଝୋଳ। ଆପଣଙ୍କ ଆଡେ କଣ କୁହନ୍ତି, ମତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।